ଫୋନି ଯିବାର 15 ମାସ ହେଲାଣି। ବ୍ରହ୍ମଗିରିରେ ବଦଳିଲାନି ଭଙ୍ଗା ଟଏଲେଟ୍ର ଚିତ୍ର। ଇଏ ହେଉଛି ପୁରୀ ବ୍ରହ୍ମଗିରି ବ୍ଲକରେ ଥିବା ବିଭିନ୍ନ ଗାଁର ଦୃଶ୍ୟ। କେଉଁଠି ଟଏଲେଟ୍ର ଛାତ ଉଡ଼ି ଯାଇଛି ତ ଆଉ କେଉଁଠି ଭାଙ୍ଗି ପଡ଼ିଛି କବାଟ। ଫୋନିରେ ଯେମିତି ଭାଙ୍ଗିଥିଲା ଏବେ ବି ସେମିତି ହିଁ ରହିଛି। ଘୋଷଣା ମୁତାବକ ପ୍ରଶାସନ ନା ଦେଉଛି ସହାୟତା ନା କରୁଛି ମରାମତି। ଘୋଷଣା ହୋଇଥିଲା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତଙ୍କ ପାଇଁ 5,000 ଏବଂ ଆଂଶିକ କ୍ଷତି ହୋଇଥିବ ଯଦି ମିଳିବ 2,500। ହେଲେ ଏବେ ସୁଦ୍ଧା କାହାରିକୁ ଟଙ୍କାଟିଏ ବି ମିଳିନଥିବାର ଅଭିଯୋଗ ହୋଇଛି। ତଥ୍ୟ କହୁଛି କେବଳ ବ୍ରହ୍ମଗିରିରେ ରହିଛି 15,000 ଶୌଚାଳୟ। ସେ ଭିତରୁ 95% ଶୌଚାଳୟର ଅବସ୍ଥା ଏମିତି। ଶୌଚାଳୟ ମରାମତି ପାଇଁ ବ୍ଲକ କାର୍ଯ୍ୟାଳୟ ଧାଇଁ ଧାଇଁ ନିରାଶ ହିତାଧିକାରୀ। ସରକାର ଘୋଷଣା କଲେ ଯେ 5,000 ଟଙ୍କା ମିଳିବ ଏବଂ ପାର୍ଟଲି 2,000 ଟଙ୍କା ମିଳିବ। ଇଏ ତ ମିଳିବା ତ ଦୂରର କଥା, ଆଜି ପର୍ଯ୍ୟନ୍ତ ହେଲା ଇନଭେଷ୍ଟିଗେସନ୍ ହେଉନି। ଏ ଜିଲ୍ଲା ପ୍ରଶାସନ କ'ଣ କରୁଛି? ଫନି ବାତ୍ୟାରେ ଆଜ୍ଞା ଉଡ଼ିଗଲା ଛପର ଫପର ଗେଟ୍ କବାଟ ଉଡ଼ିଗଲା। ଆଜ୍ଞା ଆମେ ଲାଟ୍ରିନ୍ ବ୍ୟବହାର କରିପାରୁନୁ। ସରକାର ଆଜ୍ଞା କହିଥିଲେ 5,000 କି 3,000 ସାହାଯ୍ୟ କଲେ ଆମେ ଉପକୃତ ହୁଅନ୍ତୁ ବୋଲି, ସେତକ ଆଜ୍ଞା ଆମକୁ ସହାୟତା ମିଳିପାରୁନି କି ଆମେ ଆଜ୍ଞା ଉପକୃତ ହୋଇପାରୁନୁ, ଲାଟ୍ରିନ୍ ଆଜ୍ଞା ବ୍ୟବହାର କରିପାରୁନୁ। ସରକାରଙ୍କ ନିକଟରେ ପଡ଼ି ରହିଛି ମରାମତି ଅର୍ଥ, ସେପଟେ ଲୋକଙ୍କ କାମରେ ଆସୁନି ଟଏଲେଟ୍। କ୍ୟାମେରା ସାମ୍ନାରେ ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ବିଡିଓ। ଫନି ବାତ୍ୟା ପରେ ଶୌଚାଳୟ ମରାମତି କରିବା ପାଇଁ ସରକାରଙ୍କ ପକ୍ଷରୁ ଘୋଷଣା ହୋଇଥିବା ଅର୍ଥରାଶି ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନରେ ପଡ଼ି ରହିଥିବା ମଧ୍ୟ ସୂଚନା ମିଳୁଛି। ଏନେଇ ନା ଜିଲ୍ଲା ପ୍ରଶାସନ ନା ବ୍ଲକ ପ୍ରଶାସନ ହିତାଧିକାରୀଙ୍କୁ ସୂଚନା ଦେଉଛି ନା ଏ ଶୌଚାଳୟମାନ ପୁନରୁଦ୍ଧାର ହେଉଛି। ଏନେଇ ବ୍ରହ୍ମଗିରି ବିଡ଼ିଓ ଜ୍ୟୋତିପ୍ରକାଶ ସେଠୀଙ୍କର ପ୍ରତିକ୍ରିୟା ଲୋଡ଼ିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତ ଆଗାମୀକୁ ଦେଖିବାକୁ ବାକି ରହିଲା ଏ ଶୌଚାଳୟ କେବେ ପୁନରୁଦ୍ଧାର ହେଉଛି। ଏବେ ଦେଖନ୍ତୁ ଗଜପତିରେ କେମିତି ରେଡିମେଡ୍ ଟଏଲେଟ୍ ନିର୍ମାଣ କରୁଛନ୍ତି ଠିକାଦାର। ଲୋକଙ୍କ ଜୀବନକୁ ଖାତିର ନାହିଁ, କାମ କେମିତି ଜଲ୍ଦି ସରିଯିବ ସେ ନେଇକି ରେଡିମେଡ୍ ଟଏଲେଟ୍ ତିଆରି କରୁଛନ୍ତି ଠିକାଦାର। ଏ ହେଉଛି ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକର ଜିରାଙ୍ଗା ଗାଁ, ଯେଉଁଠି ଅପହଞ୍ଚ ଇଲାକାରେ ଥିବା ଗ୍ରାମବାସୀଙ୍କୁ ଏମିତିକା ଟଏଲେଟ୍ ଦେଉଛନ୍ତି ଠିକାଦାର। ନିମ୍ନମାନର ବାଲି ସିମେଣ୍ଟରେ ଜଙ୍କ୍ ଲାଗିଥିବା ଲୁହା ଛଡ଼ିରେ ପ୍ଲେଟ୍ଗୁଡ଼ିକ ପ୍ରସ୍ତୁତ କରାଯାଉଛି। ଗାଁ ଲୋକଙ୍କ ଅଭିଯୋଗ, ମୋଟ 12,000 ଟଙ୍କା ମିଳୁଥିବା ବେଳେ କେବଳ ଟଏଲେଟ୍ ଦେଇ ଟାଙ୍କି ପାଇଁ ନନ୍ଦ ଦିଆଯାଉନାହିଁ। ଦୁର୍ଭାଗ୍ୟର କଥା, ଏଭଳି ରେଡିମେଡ୍ ଟଏଲେଟ୍ କଥା ଜାଣିନାହାନ୍ତି ଜିଲ୍ଲାପାଳ। ଆଉ ଏଇ ଯେଉଁ ପ୍ଲେଟ୍ ସିଷ୍ଟମଟା ରହିବ ନାହିଁ, ଶୌଚ କଲାବେଳକୁ କାଳେ ପଡ଼ିଲେ ଲୋକ ବି ବଞ୍ଚିବାର କଷ୍ଟକର ଦାୟକ। ଏଇଟା କଣ୍ଟ୍ରାକ୍ଟ ମାନେ କରୁଛନ୍ତି, କିନ୍ତୁ ଏଇଟା ଯେଉଁ ଆମକୁ ଯଦି 12,000 ଟଙ୍କା ପଇସା ଯଦି ଦେଇଥାନ୍ତେ, ତାଠୁ ଆମେ କିଛି ପଇସା ମିଶେଇକିରି ଆଉ ଭଲ ଲେଟ୍ରିନ୍ଟି ତିଆରି କରିଥାନ୍ତୁ। ଆଉ ୟାର ସାର୍ ଲେଟ୍ରିନ୍ଟାକୁ ସାର୍ ବହୁତ ଦୁର୍ଭଡ଼ତା, କାଲି ତଳେ 8 ସାର୍ ଗାତ ଖୋଳୁଛନ୍ତି, ତାପରେ କଂକ୍ରିଟ୍ ଦେଇକି ଫାଉଣ୍ଡେସନ୍ ଉଠାଇଛନ୍ତି, ସେଟା ଖାଲି ଠିଆ କରି ଛାଡ଼ି ଦେଇ ନଟ୍ ବୋଲ୍ଟ ଦେଇ ଛାଡ଼ି ଦେଉଛନ୍ତି। ବର୍ଷା ଜଡ଼ି ହେଲେ ସାର୍ ପାଣି ଖାଇକି ତାକୁ ତ 8 ମଧ୍ୟ ଫାଉଣ୍ଡେସନ୍ ଦେଇନାହାନ୍ତି, ଖାଲି କଂକ୍ରିଟ୍ ବୋର୍ଡ଼ ରହିଯାଉଛି, ସେଇଟା ଡଳି ଯିବାର ଅବସ୍ଥା ଅଛି। ଆପଣ ଯେଉଁଟା କହୁଛନ୍ତି କି ରେଡିମେଡ୍ ଶୌଚାଳୟ, ସେଇଟା କ'ଣ ହେଇଛି ୱି କ୍ୟାନ୍ ଆସର୍ଟେନ୍ ଆଫ୍ଟର୍ ଆନ୍ ଏନକ୍ୱାରି। ତ ଆମେ RWSS ଦ୍ୱାରା ତାକୁ ଏନକ୍ୱାରି କରିକି ନମ୍ସ ହିସାବରେ କରିଛନ୍ତି ନା ନାହିଁ ତାକୁ ଆମେ ଏନକ୍ୱାରି କରିକି ଦେଖିଦେବୁ। ଗରିବକୁ ଠକିବାକୁ ସବୁଆଡୁ ଯୋଜନା, କେଉଁଠି ସହାୟତା ଟଙ୍କା ମିଳୁନାହିଁ ତ ଆଉ କେଉଁଠି ରେଡିମେଡ୍ ଟଏଲେଟ୍ କରି ସରକାରୀ ଅର୍ଥ ଲୁଟି ନେଇଛନ୍ତି ଠିକାଦାର। ପ୍ରଶ୍ନ ଉଠୁଛି ଗରିବଙ୍କ ସହାୟତା ଅର୍ଥ ହରିଲୁଟକୁ ନେଇକି କାହିଁକି ଗୁରୁତ୍ୱ ଦେଉନି ପ୍ରଶାସନ, କାହିଁକି ଟଏଲେଟ୍ ଦୁର୍ନୀତିର ତଦନ୍ତ ହେଉନାହିଁ ପ୍ରଶାସନ ପକ୍ଷରୁ, ଏଭଳି ଦୁର୍ନୀତିରେ କାହିଁକି ହେଉନି ଦୃଢ଼ କାର୍ଯ୍ୟାନୁଷ୍ଠାନ। ପୁରୀ ବ୍ରହ୍ମଗିରିରୁ କାଳୁଚରଣ ସାହୁଙ୍କ ସହ ଗଜପତିରୁ ଜିତେନ୍ଦ୍ର ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।